କିନ୍ତୁ ଏହା ଅସମ୍ଭବ ଅଟେ କିନ୍ତୁ ଆପଣମାନେ ଜାଣିଛନ୍ତି କି ସଂସାରର ସବୁଠାରୁ ବଡ଼ ରୋଗ କ'ଣ ଏମିତିରେ ଏହି ରୋଗରୁ କେମିତି ଦୂରରେ ରହିବେ ଚାଲନ୍ତୁ ଜାଣିବା କହିବାକୁ ଗଲେ ପ୍ରାୟତଃ ସମୟ ସମୟ ଆମେ ଡାକ୍ତରଙ୍କୁ ସାକ୍ଷାତ କରିଥାଉ ଏହା ସହ ସବୁବେଳେ ଚେଷ୍ଟା କରିଥାଉ କି ଏହି ରୋଗ ଆମ ଆଖପାଖରେ ବି ନ ଆସୁ ଏହା ସହ ଆମେ ସମସ୍ତେ ସବୁବେଳେ ଚିନ୍ତା କରିଥାଉ କି ଏହିସବୁ ରୋଗରୁ କିପରି ମୁକ୍ତି ପାଇପାରିବା ଆମେ ସବୁବେଳେ ଚିନ୍ତା କରୁ କି ଏହି ରୋଗ ଆମ ଆଖପାଖକୁ କେବେ ନ ଆସୁ କିନ୍ତୁ ସଂସାରର ଏହି ରୋଗ ସବୁବେଳେ আমরা রয়ে আপন মানে জাঁথা কিন্তু কি এই রোগটি কী রোগটি হল ভয় আপনি কোণী কথার ভয় কিংবা লোক মানে আমাদের কম ভাবি এই কথার ভয় সবুলে আমরা রয়ে থাকে যদি কাম করি যদি মু কাম নিলি কন হব মনে এই সবু ভয় সববেগি রই থাকে সব ভয় লাগি রই থাকে সাধারণ ভাব সবু মনুষ্য মনে রাষ্ট্র ভয় থাকে এই ভয় হই মনুষ্যকে আগুন বড় সুযোগ দিয়ে না এই ভয় আপনার শক্তি আত্মবিশ্বাস কু এবং আপনার ব্যক্তিত্ব

ଆପଣଙ୍କୁ ସେହି କଥାରେ ଭୟ ଲାଗିଥାଏ ଯେଉଁ କଥାକୁ ଆପଣ ଆରମ୍ଭ କରିନାହାନ୍ତି କିନ୍ତୁ ତାହା ପୂର୍ବରୁ ସେହି କଥା ବିଷୟରେ ଭାବି ଆପଣ ନିଜକୁ ଦୁଃଖ ଦେଉଛନ୍ତି ସେଥିପାଇଁ ଯାହା ହୋଇନାହିଁ ତାହା ବିଷୟରେ ଚିନ୍ତା କରି ଭୟ କରନ୍ତୁ ନାହିଁ ଏବଂ ଯାହା ହୋଇଯାଇଛି ସେହି ସ୍ଥାନରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ ଜୀବନରେ ପୁରା ଆତ୍ମବିଶ୍ୱାସରେ ଆଗକୁ ବଢ଼ନ୍ତୁ ଭୟ ଲାଗୁଥିବା କାମ କରି କରିବାକୁ ଚେଷ୍ଟା କରନ୍ତୁ ଆପଣଙ୍କର କରିବାର ଶୈଳୀ ଓ ଦୃଷ୍ଟିକୋଣ ଠିକ ରହିବା ଆବଶ୍ୟକ ସେତେବେଳେ ଆପଣଙ୍କୁ କୌଣସି ବି କାମ କରିବାକୁ ଭୟ ଲାଗିବ ନାହିଁ